ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଗୀତା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ସୁଜିରେ ପ୍ରସ୍ତୁତ କେକ୍, ଯେଉଁଟା ଆପଣମାନେ କ୍ରିସମାସରେ ପ୍ରସ୍ତୁତ କରିପାରିବେ। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ରେସିପିଟି ଭଲ ଲାଗିବ। ଯଦି ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯଦି ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଚାହୁଁଛନ୍ତି, ତାହେଲେ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ମଧ୍ୟ ଭୁଲିବେନି। ଏବେ ଚାଲନ୍ତୁ ଦେଖିବା ଆଜିର ସୁଜିର କେକ୍ର ରେସିପିଟି। ସୁଜିର କେକ୍ ପ୍ରସ୍ତୁତ କରିବା ପାଇଁ ମୁଁ ଏଇ ଗ୍ଲାସ୍ରେ ଗୋଟେ ଗ୍ଲାସ୍ର ସୁଜି ନେଇଛି। ୟାକୁ ମୁଁ ଗୋଟେ ଥର ଗ୍ରାଇଣ୍ଡ କରି ନେଇଛି। ଆପଣମାନଙ୍କ ପାଖେ ଯଦି ବଡ଼ ଦାନା ସୁଜି ଥିବ, ତାହେଲେ ଆପଣମାନେ ଗୋଟେ ମିନିଟ୍ ପାଇଁ ଗ୍ରାଇଣ୍ଡିଙ୍ଗ କରିଦେବେ। ତାହେଲେ ଆପଣଙ୍କର ସୁଜିର କେକ୍ଟା ବହୁତ ଭଲ ପ୍ରସ୍ତୁତ ହେବ। ଏବେ ମୁଁ ଗୋଟେ ଓସାରିଆ ଜାଗା ନେଇଛି। ସେଥିରେ ଆମେ ପ୍ରଥମେ ସୁଜିକୁ ଦେଇ ନେବା। କେକ୍ ପ୍ରସ୍ତୁତ କରିବା ପାଇଁ ଆବଶ୍ୟକ ଅନୁସାରେ ଚିନି ମୁଁ ନେଇଛି। ଏକୁ ମଧ୍ୟ ମୁଁ ଟିକେ ଗ୍ରାଇଣ୍ଡିଙ୍ଗ କରି ନେଇଛି, କାରଣ ଆମେ ଯେତେବେଳେ ମିକ୍ସ କରିବା, ସେଇଟା ଭଲସେ ଚିନିଟା ଆମର ମିଶି ଯାଇପାରିବ। ଏବେ ଚିନିକି ମଧ୍ୟ ଦେଇ ନେବା। ଚିନିର ପରିମାଣଟା ଆପଣମାନେ କମ୍ ବେଶୀ ନେଇପାରନ୍ତି। ସ୍ୱାଦ ଅନୁସାରେ ଲୁଣ ଦେଇ ନେବା। ଏବେ ମୁଁ ଏଠି ଗୋଟେ ଚାମଚର ବେକିଂ ପାଉଡ଼ର ଦେଉଛି। ଆପଣମାନେ ବେକିଂ ପାଉଡ଼ର ଜାଗାରେ ଖାଇବା ସୋଡ଼ାର ମଧ୍ୟ ବ୍ୟବହାର କରିପାରିବେ। କେକ୍ରେ ବହୁତ ଭଲ ବାସ୍ନା ଆସିବା ପାଇଁ ମୁଁ ଏଠି ଗୁଜୁରାତି ଗୋଲମରିଚର ଗୁଣ୍ଡ ନେଇଛି। ଏକୁ ମଧ୍ୟ ଆମେ ପକାଇ ନେବା। ଯେଉଁ ଗ୍ଲାସ୍ରେ ମୁଁ ମାପିକି ସୁଜି ନେଇଥିଲି, ସେମିତି ଗୋଟେ ଗ୍ଲାସ୍ ମୁଁ ୟୁଜ୍ କରିଛି। ସେଥିରେ ମୁଁ ଗୋଟେ ଗ୍ଲାସ୍ର କ୍ଷୀର ନେଇଛି। କ୍ଷୀରକୁ ଆପଣମାନେ ହାଲକା ଟିକେ ଫୁଟେଇ ନେବେ। ତାକୁ ଟିକେ ହାଲକା ଥଣ୍ଡା ହେଲା ପରେ ହିଁ ଆପଣମାନେ ୟୁଜ୍ କରିବେ। ଏବେ କ୍ଷୀରଟା ମଧ୍ୟ ଆମେ ଦେଇ ନେବା। ଆପଣମାନେ କ୍ଷୀର ଜାଗାରେ ଅମୁଲର ମଧ୍ୟ ବ୍ୟବହାର କରିପାରନ୍ତି। କ୍ଷୀରକୁ ଦେଲା ପରେ ଏବେ ଆମେ ଭଲସେ ମିକ୍ସ କରି ନେବା। ଯେମିତି ଆମର ବହୁତ ଭଲସେ ସୁଜି ସହିତ କ୍ଷୀରଟା ମିଶିଯିବ, ସେମିତି ଆପଣମାନେ ମିନିମମ୍ 5ରୁ 7 ମିନିଟ୍ ଭଲସେ ପୁରା ଏମିତି ମିଶାଇ ନେବେ। ଭଲସେ ମିଶାଇଲା ପରେ ଏବେ ମିନିମମ୍ 15 ମିନିଟ୍ ୟାକୁ ଆମେ ରେଷ୍ଟ ଦେବା। ଏବେ ଆମର ବ୍ୟାଟରକୁ ରେଷ୍ଟ ଦେବାର ପୁରା 15 ମିନିଟ୍ ହେଇଗଲାଣି। ଦେଖନ୍ତୁ ଆପଣମାନେ, ଆମର ବ୍ୟାଟରଟା କେତେ ବହୁତ ଭଲ ବନିଛି। ଆପଣମାନେ ଏଇ ଟାଇମ୍ରେ ଦେଖିବେ, ଯଦି ଆପଣଙ୍କର ବ୍ୟାଟରଟା ବହୁତ ବହଳିଆ ହେଇଯାଇଥିବ, ତାହେଲେ ଆପଣ ଅଳ୍ପ ଟିକେ ପାଣି ଦେଇପାରିବେ ମଧ୍ୟ। ଦେଖନ୍ତୁ, କିନ୍ତୁ ଆମେ ଯେତିକି ପରିମାଣର କ୍ଷୀର ୟୁଜ୍ କରିଥିଲେ, ସେଇଥିରେ ଆମର ବ୍ୟାଟରଟା ବହୁତ ଭଲ ବନିଛି। ଏବେ ମୁଁ ବ୍ୟାଟରରେ ଗୋଟେ ଚାମଚର ମହୁ ୟୁଜ୍ କରିଛି। ମହୁ ୟୁଜ୍ କରିବା ଦ୍ୱାରା ଆମର କେକ୍ର ଫ୍ଲେଭରଟା ବହୁତ ଭଲ ଆସିବ ଆଉ ଖାଇବାକୁ ମଧ୍ୟ ସ୍ୱାଦିଷ୍ଟ ଲାଗିବ। ଏବେ ଏଇ ଟାଇମ୍ରେ ଆମେ ମହୁକୁ ଦେଇ ନେବା। ଏବେ ମୁଁ ଏଥିରେ ଅଳ୍ପ କିଛି ରିଫାଇନ୍ ତେଲ ଦେଇ ନେଉଛି। ଆପଣମାନେ ରିଫାଇନ୍ ତେଲ ଜାଗାରେ ଆପଣମାନେ ବଟର୍, ଘିଅର ମଧ୍ୟ ବ୍ୟବହାର କରିପାରନ୍ତି। ଏବେ ଆମେ ଭଲସେ ମିଶାଇ ନେବା। ଦେଖନ୍ତୁ ଆପଣମାନେ, ମିନିମମ୍ 2ରୁ 3 ମିନିଟ୍ ଆପଣମାନେ ଏମିତି ଭଲସେ ଘାଣ୍ଟି ନେବେ। ଭଲସେ ଘାଣ୍ଟିଲା ପରେ ବ୍ୟାଟରକୁ ଏବେ ଆମେ କେକ୍ ଟିନ୍କୁ ରେଡ଼ି କରି ନେବା। କେକ୍ ଟିନ୍ରେ ମୁଁ ଅଳ୍ପ ଟିକେ ରିଫାଇନ୍ ତେଲ ଦେଇ ନେଇଛି। ପ୍ରଥମେ ଆକୁ ଆମେ ବ୍ରସ୍ ସାହାଯ୍ୟରେ ଚାରିପଟରେ ସ୍ପ୍ରେଡ଼୍ କରି ନେବା ଭଲସେ। ତେଲକୁ ଚାରିପଟରେ ସ୍ପ୍ରେଡ଼୍ କଲା ପରେ ଏବେ ମୁଁ ଏଥିରେ ଗୋଟେ ଚାମଚର ଅଟା ଦେଉଛି। ଆପଣମାନେ ଅଟା ଜାଗାରେ ମଇଦାର ମଧ୍ୟ ବ୍ୟବହାର କରିପାରିବେ। ସେଟା ମଧ୍ୟ ଆମକୁ କେକ୍ ଛାଡ଼ିବାରେ ତଳୁ ହେଲ୍ପ କରିଥାଏ। ଏବେ ଆମେ ଅଟାକୁ ଭଲସେ ଏମିତି ଝାଡ଼ି ନେବା। ଯାହା ତେଲରେ ଆମର ଲାଖିବା କଥା ଲାଖିଯିବ, ଆଉ ବାକି ଏକ୍ସଟ୍ରା ଅଂଶଟା ବାହାରକୁ କାଢ଼ି ନେବା। ଏବେ କେକ୍ ଟିନ୍ରେ ଆମେ ଯେଉଁ ବ୍ୟାଟର ରଖିଥିଲେ ରେଡ଼ି କରିକି, ତାକୁ ଦେଇ ନେବା। କେକ୍ ଟିନ୍ରେ ବ୍ୟାଟର ସବୁକୁ ଦେଲା ପରେ ହାଲକା ହାଲକା କରିକି ଆପଣମାନେ ଏମିତି ଟିକେ ତଳେ ବାଡ଼େଇ ନେବେ। ଯଦି କିଛି ଏୟାର ବବଲ୍ସ ଥିବ, ତାହେଲେ ବାହାରି ଯିବ। ଦେଖନ୍ତୁ ଆପଣମାନେ, ହାଲକା ଆପଣମାନେ ଗୋଟେ ମିନିଟ୍ ଏମିତି ବାଡ଼େଇ ନେବେ ତଳେ। କେକ୍ରେ ପକାଇବା ପାଇଁ ମୁଁ ଏଠି ଅଳ୍ପ କିଛି ଡ୍ରାଏ ଫ୍ରୁଟ୍ସ ନେଇଛି। ଆପଣମାନଙ୍କ ପାଖେ ଯେଉଁ ଡ୍ରାଏ ଫ୍ରୁଟ୍ ଥିବ, ଆପଣମାନେ ତାକୁ ବ୍ୟବହାର କରିପାରିବେ, ନଚେତ୍ ଆପଣ ଟୁଟି ଫ୍ରୁଟି ମଧ୍ୟ ୟୁଜ୍ କରିପାରିବେ। ଏବେ ଆମେ ଡ୍ରାଏ ଫ୍ରୁଟ୍କୁ ମଧ୍ୟ ପକାଇ ନେବା। ଡ୍ରାଏ ଫ୍ରୁଟ୍ ପକାଇଲା ପରେ ମୁଁ ଅଳ୍ପ କିଛି ଚେରି ମଧ୍ୟ ୟୁଜ୍ କରିଛି। ତାକୁ ମଧ୍ୟ ଆମେ ପକାଇ ନେବା। ଚେରିକୁ ଆପଣମାନେ ଯେତେବେଳେ ପକାଇବେ, ଏମିତି ଚାରିଆଡ଼େ ସ୍ପ୍ରେଡ଼୍ କରିକି ପକାଇଲେ କେକ୍ଟା ଆମର ବହୁତ ଭଲ ସୁନ୍ଦର ଦେଖାଯିବ ଆଉ ଖାଇବାକୁ ମଧ୍ୟ ସ୍ୱାଦିଷ୍ଟ ଲାଗିବ ଛୁଆ ବଡ଼ ସମସ୍ତିଙ୍କି। ଏବେ ଆପଣମାନେ ଦେଖନ୍ତୁ, ଆମର କେକ୍ ବେକ୍ ହେବା ପାଇଁ ପୁରା ରେଡ଼ି ହେଇଯାଇଛି। କେକ୍କୁ ବେକ୍ କରିବା ପାଇଁ ମୁଁ ଏମିତି ଗୋଟେ ଡିସ୍ ନେଇଛି। ଏବେ ଆ ତଳେ ଆମେ ପ୍ରଥମେ ଲୁଣ ଦେଇ ନେବା। ଦେଖନ୍ତୁ ଆପଣମାନେ, ଇଏ ଲୁଣ ମୁଁ ଆଗରୁ ୟୁଜ୍ କରିଛି, ସେଥିପାଇଁ ୟାର କଲର୍ଟା ଚେଞ୍ଜ ହେଇଯାଇଛି। ଏବେ ଲୁଣକୁ ଦେଲା ପରେ ଏମିତି ଚାରିପଟକୁ ସ୍ପ୍ରେଡ଼୍ କରି ନେବା। ଲୁଣକୁ ଚାରିପଟକୁ ସ୍ପ୍ରେଡ଼୍ କଲା ପରେ ମୁଁ ଏମିତି ଗୋଟେ ଛୋଟ ପ୍ଲେଟ୍ ନେଇଛି। ଆପଣମାନଙ୍କ ପାଖେ ଛୋଟ ପ୍ଲେଟ୍ ଯଦି ଥିବ, ଆପଣ ନେଇପାରନ୍ତି, ନଚେତ୍ ଆପଣମାନେ ଛୋଟ ଗିନା ମଧ୍ୟ ନେଇପାରନ୍ତି। ଦେଖନ୍ତୁ, ଲୁଣ ଉପରେ ଏଇଟା ମୁଁ ଏମିତି ଦେଇ ନେଇଛି। ଏବେ ଆମେ ଯେଉଁ କେକ୍କୁ ରଖିଥିଲେ ବେକ୍ କରିବା ପାଇଁ, ଆ ଉପରେ ଦେଇ ନେବା। ଦେଖନ୍ତୁ ଆପଣମାନେ, ଏବେ ଆ ଉପରେ ରଖି ନେଇଛି। ଏବେ ଆମେ ପ୍ରଥମେ କଭର୍ କରି ନେବା। ଏବେ ମୁଁ କେକ୍କୁ ବେକ୍ କରିବା ପାଇଁ କଭର୍ କରି ନେଇଛି। ଏବେ ଚାଲନ୍ତୁ ଗ୍ୟାସ୍ ଅନ୍ କରି ନେବା ଆଉ କେକ୍କୁ ବେକ୍ ହେବା ପାଇଁ ଦେବା। ଏବେ ମୁଁ ଗ୍ୟାସ୍କୁ ଅନ୍ କରି ନେଇଛି। ହାଇ ଫ୍ଲେମ୍ରେ 10 ମିନିଟ୍ ପୁରା ଆମେ ଗ୍ୟାସ୍କୁ ରଖିବା। ତାପରେ 10 ମିନିଟ୍ ପରେ ଆମେ ପୁରା ଲୋ ଫ୍ଲେମ୍ରେ ଆଉ 20 ମିନିଟ୍ ରଖିବା। ମାନେ ପୁରା 30 ମିନିଟ୍ ହେଲା ବେଳକୁ ଆପଣମାନେ ଦେଖିବେ ଯେ ଆମର କେକ୍ ପୁରା ଭଲସେ ବେକ୍ ହେଇଯାଇଥିବ। କେକ୍କୁ ବେକ୍ କରିବାର ଆମର ପୁରା 30 ମିନିଟ୍ ଏବେ ହେଇଗଲାଣି। ଏବେ ପ୍ରଥମେ ମୁଁ ଗ୍ୟାସ୍କୁ ବନ୍ଦ କରି ନେଉଛି। ଗ୍ୟାସ୍କୁ ବନ୍ଦ କଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ଆମର କେକ୍ଟା କେତେ ବହୁତ ଭଲସେ ହେଇଛି। ଦେଖନ୍ତୁ ଆପଣମାନେ, କେତେ ସୁନ୍ଦର ଆମର କେକ୍ଟି ପ୍ରସ୍ତୁତ ହେଇଛି। ଏବେ ମୁଁ ଆପଣମାନଙ୍କୁ ଦେଖାଉଛି ଯେ ଆମର କେକ୍ଟା କେତେ ଭଲସେ ଭିତରୁ ମଧ୍ୟ ହେଇଯାଇଛି। ଟୁଥପିକ୍ ଗୋଟେ ମୁଁ ୟୁଜ୍ କରିଛି। ଦେଖନ୍ତୁ, ଏଥିରେ କିଛି ବି ଲାଗୁନି ବିଲକୁଲ। ଆମେ ଯେଉଁଠି ବି ଟ୍ୟାପ୍ କରିବା, ଦେଖନ୍ତୁ, କିଛି ବି ଲାଗୁନି। ୟା ମାନେ ଆମର ପୁରା ଭଲସେ କେକ୍ଟି ପୁରା ବେକ୍ ହେଇଯାଇଛି। ଏବେ ୟାକୁ ଆମେ ମିନିମମ୍ 10ରୁ 11 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ିବା। ଏବେ ଆପଣମାନେ ଦେଖନ୍ତୁ, ଆମର କେକ୍ ପୁରା ଭଲସେ ଥଣ୍ଡା ହେଇଗଲାଣି। ଦେଖନ୍ତୁ, ସାଇଡ଼ରୁ ମଧ୍ୟ ହାଲକା ହାଲକା ଛାଡ଼ିଗଲାଣି। ଏବେ ଆମେ ଛୁରୀ ସାହାଯ୍ୟରେ ଏମିତି ଚାରିପଟକୁ ଟିକେ ବୁଲେଇ ନେବା। ତାହେଲେ ଯଦି ଆମର ଟିକେ କେକ୍ କେଉଁଠି ଲାଖିକି ଥିବ, ତାହେଲେ ସେଇଟା ପୁରା ଭଲସେ ଛାଡ଼ିଯିବ। ଦେଖନ୍ତୁ ଆପଣମାନେ, ଏମିତି ଛୁରୀ ସାହାଯ୍ୟରେ ଚାରିପଟକୁ ବୁଲେଇ ନେଲେ ଆମର କେକ୍ଟା ଆରାମସେ ଛାଡ଼ିଯିବ। ଏବେ କେକ୍ ଉପରେ ମୁଁ ଏମିତି ଗୋଟେ ପ୍ଲେଟ୍ ରଖି ନେଉଛି। ତାକୁ ହାଲକାରେ ଏମିତି ବୁଲେଇ ନେବା। ହାଲକା ହାଲକା କରିକି ଏମିତି ଚାରିପଟକୁ ଟିକେ ବାଡ଼େଇ ନେବା। ଯଦି ତଳୁ ମଧ୍ୟ ଟିକେ ଲାଖିକି ଥିବ, ତାହେଲେ ସେଇଟା ମଧ୍ୟ ଛାଡ଼ିଯିବ। ଏବେ କେକ୍ ଟିନ୍କୁ ମୁଁ ଉପରକୁ କାଢ଼ି ନେଉଛି। ଦେଖନ୍ତୁ ଆପଣମାନେ, କେତେ ଭଲସେ ଆମର କେକ୍ଟା କେକ୍ ଟିନ୍ରୁ ଛାଡ଼ିଗଲା। ଦେଖନ୍ତୁ, କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ମୁଁ କେକ୍ର ଆର ପଟଟା ମଧ୍ୟ ଦେଖେଇ ନେଉଛି। ଦେଖନ୍ତୁ ଆପଣମାନେ, ଏଇଟା କେକ୍ର ଫ୍ରଣ୍ଟ ପଟ। ଦେଖନ୍ତୁ, କେତେ ଭଲସେ ଆମର କେକ୍ ବନିଛି। କିଛି ବି ଦେଖନ୍ତୁ ଆପଣମାନେ, ତଳୁ ବିଲକୁଲ ବି କିଛି ଆମର ଲାଗିନି। ଦେଖନ୍ତୁ ଆପଣମାନେ, ମୋ ହାତରେ ମଧ୍ୟ କେକ୍କୁ ଧରିଛି। ଦେଖନ୍ତୁ ଆପଣମାନେ, ଦେଖିପାରୁଥିବେ କେତେ ସୁନ୍ଦର କେକ୍ ଆମର ପ୍ରସ୍ତୁତ ହେଇଛି। ପୁରା ନରମ ମଧ୍ୟ ଲାଗୁଛି। ଦେଖନ୍ତୁ ଆପଣମାନେ, ହାତରେ ଏମିତି ପ୍ରେସ୍ କଲେ ଆମର କେକ୍ଟା ପୁରା ନରମ ବନିଛି। ଆପଣମାନେ ନିହାତି ମୋର ଏଇ ରେସିପିଟି ଟ୍ରାଏ କରିବେ। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ରେସିପିଟି ଭଲ ଲାଗିବ। ଯଦି ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯଦି ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଚାହୁଁଛନ୍ତି, ତାହେଲେ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ମଧ୍ୟ ଭୁଲିବେନି। ଏବେ ରହୁଛି। ଜୟ ଜଗନ୍ନାଥ। ଆସିବି ଆଉ ଗୋଟିଏ ନୂଆ ରେସିପି ନେଇ। ନମସ୍କାର।